ଗତ 29 ତାରିଖରେ ବଲାଙ୍ଗୀର ଜିଲ୍ଲାରେ ଧାନ କିଣିବା ପାଇଁ ଉଦ୍ଘାଟନ ସରିଛି। ହେଲେ ଏବେ ବି ଅନେକ ମଣ୍ଡି ଖୋଲା ଯାଉନାହିଁ ଏବଂ କେଉଁଠି ମଣ୍ଡି ଖୋଲିଥିଲେ ବି ଧାନ କିଣା ଆରମ୍ଭ ହୋଇନାହିଁ। ବଦଳୁନି ଚାଷୀଙ୍କ ଭାଗ୍ୟ, ବର୍ଷ ବର୍ଷ ଧରି ପିଛା ଛାଡ଼ୁନି ମଣ୍ଡି ସମସ୍ୟା। ବଲାଙ୍ଗୀରଠୁ କଳାହାଣ୍ଡି ସବୁଠି ଅବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲାରେ ନଭେମ୍ବର 29 ତାରିଖଠୁ ଧାନ କିଣା ପାଇଁ ନିଷ୍ପତ୍ତି ହୋଇଥିଲା, ହେଲେ ଏଯାଏଁ ମଣ୍ଡିରେ କିଣା ହେଲାନି ଧାନ। ଇଏ ହେଉଛି ଭାଲେର ପ୍ରାଥମିକ କୃଷି ସମବାୟ ସମିତିର ଦୃଶ୍ୟ। ସମୟ ଦିନ 11ଟା, କିନ୍ତୁ ମଣ୍ଡିରେ ନା ଅଛି ଧାନ ବସ୍ତା, ନା ମଣ୍ଡି ପରିସରରେ ଅଛନ୍ତି ଚାଷୀ। ଏପରିକି ଅଫିସ୍ ମଧ୍ୟ ଖୋଲା ହୋଇଛି, ହେଲେ ମଣ୍ଡି ସମ୍ପାଦକ ନାହାନ୍ତି। ମଣ୍ଡିର ଗୋଦାମ ଗୃହରେ ତାଲା ପଡ଼ିଛି। ସେପଟେ ଖୋଲା ଆକାଶ ତଳେ ଧାନ ଖଳାରେ ଟ୍ରାକ୍ଟରରେ ଧାନ ଆଣି ଗଦା ହୋଇଛି। ଠିକ୍ ସେହିପରି ଦଶପୁର ପ୍ରାଥମିକ କୃଷି ସମବାୟ ସମିତିରେ ବି ସମାନ ଅବସ୍ଥା। ଅଫିସ୍ ଖୋଲା ଅଛି, ଅଫିସ୍ ଭିତରେ ସମ୍ପାଦକ ଅଛନ୍ତି। ମିଲର୍ସ ଠାରୁ ଟାର୍ଗେଟ୍ ଆସିଛି, ହେଲେ କମ୍ପ୍ୟୁଟରରେ ଲୋଡ୍ ହୋଇନାହିଁ। ଧାନ କିଣିବା ପାଇଁ ଅନ୍ୟ ଏକ ସ୍ଥାନ ଚିହ୍ନଟ ହୋଇଛି, ହେଲେ ଚାଷୀଙ୍କଠୁ କେବେ ଧାନ କିଣା ହେବ କାହାକୁ ଜଣାନାହିଁ। ମୋର ତ ଆଜ୍ଞା 30 ତାରିଖ ଟୋକନ୍ ଆସିଛି, କିନ୍ତୁ 29 ତାରିଖ ସାତପୁରରେ ଆମର କଲେକ୍ଟର ଉଦ୍ଘାଟନ କରିଦେଲେ, ବାକି ଯେନ୍ ପ୍ୟାକ୍ସ ମାନର ଅଛେ, ବାକି ପ୍ୟାକ୍ସ କିଛି ନେବାର। ମୋର 30 ତାରିଖରୁ ଆସିଛି ଟୋକନ୍, ହେଲେ ମୁଇଁ ଦେଇନି ପାର୍ବା। ଯଦି ମଣ୍ଡି ଖୋଲିଥିତା, ମୋର ଧାନ ଖୋଲାରେ ନି ରହିଥିତା, ଆଜିକୁ ମୁଇଁ ଆରାମରେ ବିକି ପାରିଥିତି। ଆର ଖୋଲାରେ ଧାନ ପଡ଼ିଛେ, ଭିଜୁଛେ ବି ଅଧା, କେତେ ଦାମ ଆଜ୍ଞା ପଲିଥିନ୍ କେତେ ଆଣିକିରି ହେଲେ 100 ଟଙ୍କା ଦେଇକିରି କିଣମୁ, ଆର୍ ଭିଜୁଛେ ବି, ଆର୍ କାଁ କରମୁ। ଏଇଟା ଚାଷୀର ତ ଦୁଃଖ କିଏ ନି ବୁଝିଲେ, ସରକାର ବି ନି ବୁଝିଲା, କିଏ ନି ବୁଝିଲା, ଆର୍ କାଁ କରମୁ ଆଜ୍ଞା। ସେପଟେ କଳାହାଣ୍ଡି ଜିଲ୍ଲାରେ କେନ୍ଦ୍ର ନୋଟିସ୍ ଧରା ପକାଇଛି ମିଲର୍ସ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା। କେନ୍ଦ୍ରର ନୋଟିସ୍କୁ ବେଖାତ୍ରି କରି ଏଯାଏଁ ଜିଲ୍ଲାରେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ନିଯୁକ୍ତି ହେଲେ ନାହିଁ। ଧାନ ଉଠାଣ ନାଁରେ ଚାଲିଛି ଚାଷୀ ଶୋଷଣ। କଟନୀ ଛଟନୀରୁ ମୁକ୍ତି ପାଇଁ ଗତ 18 ତାରିଖରେ ଟେଣ୍ଡର ବାହାରିଥିଲା, ଯେଉଁଥିରେ କଳାହାଣ୍ଡି ଜିଲ୍ଲାରେ ମଣ୍ଡିରୁ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ନିଯୁକ୍ତି ପାଇଁ କେନ୍ଦ୍ର ସରକାର ନୋଟିସ୍ କରିଥିଲେ। ଶେଷ ତାରିଖ 3/11/2021 ଥିଲା, ଆଉ ଏଥିପାଇଁ ଜିଲ୍ଲାରୁ 12 ବ୍ଲକରୁ 48 ଜଣ ଆବେଦନ କରିଥିଲେ। 10 ଜଣ 10 ବ୍ଲକ ପାଇଁ ଟେଣ୍ଡର ପାଇଥିଲେ, ଯାହାଦ୍ୱାରା ମିଲର୍ସମାନେ ଆଉ ଚାଷୀଙ୍କୁ ହଇରାଣ କରିପାରିନଥାନ୍ତେ। ହେଲେ ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ, ମିଲର୍ସଙ୍କ ମଧୁଚନ୍ଦ୍ରିକାରେ କଣ୍ଟ୍ରାକ୍ଟର ନିଯୁକ୍ତି କରୁନାହାନ୍ତି। ନାଇଁ, ସେଇଟା ତ ଆମେ ବି ଜାଣିପାରୁନୁ, ଯେହେତୁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସେମାନେ କହିଛନ୍ତି ତ ପ୍ରଥମେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ନିଯୁକ୍ତି କରିବା, ତାପରେ ମଣ୍ଡି ଆରମ୍ଭ କରିବେ, କିନ୍ତୁ ସେମାନେ ମଣ୍ଡି ଆରମ୍ଭ କରିସାରିଲେଣି। ଅଥଚ ଆମେ L1 ପାଇକିରି ଏଗ୍ରିମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଏଗ୍ରିମେଣ୍ଟ ପାଇଁ ଡାକି ନାହାନ୍ତି। ତାଙ୍କର ମିଲିଜୁଳି ସରକାର ବନେଇଛନ୍, ତ ସେଥିରେ କାଜେ ଆଜ୍ଞା ମିଲର୍ସମାନେ ଆର ମିଲର୍ସମାନେ ପ୍ରେସର୍ ପକାଇବାକେ ତ ଆଜ୍ଞା ଏମାନେ ନେଇ ଦେବାର ଆମର ଟ୍ରାନ୍ସପୋର୍ଟିଂ କଣ୍ଡକ୍ଟର, ଯଦି ଟ୍ରାନ୍ସପୋର୍ଟିଂ କଣ୍ଡକ୍ଟର ଦେତେ ଆଜ୍ଞା ଆମର ଆର ଧାନ କଟିଂ ନେଇ ହେତା ନା, ଆର ଚାଷୀ ବି ବେଶୀ ଉପକୃତ ହେତେ, ଆର ସମାନ ଆମକେ ପଇସା ମିଳିତା। ନିଯୁକ୍ତି ପ୍ରକ୍ରିୟା ଶେଷ ହେଇନି, ତେଣୁ ମିଲର୍ ମାନେ ଯାଇକିରି କାମ କରୁଛନ୍ତି, ସେଇଟା ନିଯୁକ୍ତି ପ୍ରକ୍ରିୟା ସରିଗଲା ପରେ ସେଇଟା ହେଇଯିବ, କର୍ପୋରେସନ ଉପରେ ଡିପେଣ୍ଡ କରେ, ଆପ୍ରୁଭାଲ ଆସିଲେ ଆମେ ପଠେଇଦେବୁ, ଆଉ ଦିନେ ଦୁଇ ଦିନ ଭିତରେ ଆମେ ପଠେଇବୁ, ତାପରେ ଯଦି କର୍ପୋରେସନ ଯେତେ ଶୀଘ୍ର ଆପ୍ରୁଭାଲ ଦେଇଦେବ ସେତେ ଶୀଘ୍ର କାର୍ଯ୍ୟକାରୀ। ଏଠି ପ୍ରଶ୍ନ ଉଠୁଛି, ଯୋଗାଣ ବିଭାଗ ଏବଂ ମିଲର୍ସ ମାନଙ୍କ ମଧ୍ୟରେ କ'ଣ ଦୁର୍ନୀତି ଚାଲିଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ମାନଙ୍କୁ ନିଯୁକ୍ତି ନ ଦେଇ ମିଲର୍ସ ମାନଙ୍କ ରାଜ ଯୋଗେ ଧାନ ଉଠାଯାଉଛି? କେତେବେଳେ ଟୋକେନ୍ ନାହିଁ ତ କେତେବେଳେ ମଣ୍ଡି ଖୋଲୁନାହିଁ, ଆଉ କେତେବେଳେ ମିଲର୍ସଙ୍କ ମନମାନି। ସବୁଠି ଚାଷୀ ହଇରାଣ, କିଏ ବୁଝିବ ଚାଷୀଙ୍କ ଦୁଃଖ, କେବେ ପଡ଼ିବ ଅବ୍ୟବସ୍ଥାରେ ଫୁଲ୍ ଷ୍ଟପ୍। ଲାଞ୍ଜିଗଡ଼ରୁ ଭାରତ ବିସି, ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।